ମୁଁ ଝୁମ୍ପୁରୀ ବଜାର କହୁଛି। କିଛି ମାସ ପୂର୍ବେ ମୁଁ ମୋର ଅସ୍ତିତ୍ୱ ହରାଇଥିଲି। ରାସ୍ତା ସମ୍ପ୍ରସାରଣ କରିବା ପାଇଁ ସରକାର ମୋତେ ଭାଙ୍ଗି ରୁଜି ଖଣ୍ଡ ବିଖଣ୍ଡିତ କରିଦେଇଥିଲା। ମୋଠାରେ ଦୋକାନ ତଥା ବ୍ୟବସାୟ କରି ପେଟ ପୋଷୁଥିବା ମୋର ସନ୍ତାନମାନଙ୍କ ଆଖିର ଲୁହ ମୋତେ ଖୁବ୍ ଦୁଃଖ ଦେଇଥିଲା। ହେଲେ ଆଜି ମୋତେ ମିଳିଛି ସାମାନ୍ୟ ଆଶ୍ୱସ୍ତି। ନୂଆ ରୂପରେ ସଜେଇ ହେଉଛି ଝୁମ୍ପୁରୀ ବଜାର। ଭାଙ୍ଗି ଯାଇଥିବା ଘରଗୁଡ଼ିକ ପୁଣି ସଜାଡ଼ି ହୋଇ ଚକମକ କରୁଛି। ତା ସହ ପ୍ରତିଷ୍ଠା ହୋଇଛି ପୁଣି କେତେ ବଡ଼ ବଡ଼ ବିଲ୍ଡିଂ ଓ ନୂଆ ଘର। ବ୍ୟବସାୟୀମାନେ ସେଠାରେ ପୁଣି ବ୍ୟବସାୟ ଆରମ୍ଭ କରି ଖୁସି ପ୍ରକଟ କଲେଣି। ମା ଆମ୍ବୁରେଇଙ୍କ ଆଶୀର୍ବାଦରୁ ସେମାନଙ୍କ ମୁହଁରେ ପୁଣି ଫୁଟି ପାରିଛି ହସ। 100 ବର୍ଷ ତଳର ପୁରୁଣା ବଜାର ମୁଁ। ମୋ ଉପରେ ନିର୍ଭର କରନ୍ତି ଆଖପାଖ ଅଞ୍ଚଳର ଲକ୍ଷ ଲକ୍ଷ ଲୋକ। ହେଲେ ବଜାର ଭାଙ୍ଗିଯିବା ଫଳରେ ମୁଁ ସବୁବେଳେ କାନ୍ଦୁଥିଲି। କାରଣ ମୋ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀମାନେ ସେମାନଙ୍କ ଜୀବିକା ହରାଇ ଦୁଃଖରେ କାଳତିପାତ କରୁଥିଲେ। ହେଲେ ବର୍ତ୍ତମାନ ସେମାନଙ୍କ ଖୁସି ଦେଖି ମୁଁ ବି ଆନନ୍ଦିତ। ଭାଙ୍ଗି ଯାଇଥିବା ଘରଗୁଡ଼ିକ ପୁଣି ନୂଆ ରୂପରେ ଉଭା ହେଇଛି। ରୋଜଗାର ହରାଇଥିବା ବ୍ୟକ୍ତି ପୁଣି ତା'ର ବୃତ୍ତି ଫେରି ପାଇଛି। ତେବେ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ବଜାରରେ ଅସଲି ଜିନିଷ କିଣାବିକା କରିବା ସହିତ ଗ୍ରାହକମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ। ଦେଖିବେ ଆପଣମାନଙ୍କର ବ୍ୟବସାୟରେ ନିଶ୍ଚିତ ବୃଦ୍ଧି ଘଟିବ। ଗରାଖ ଈଶ୍ୱର, ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ତୁମର ଧର୍ମ। ରହୁଛି। ଜୟ ମା ଆମ୍ବୁରେଇ।